2 ବର୍ଷ ଧରି ବିବାହର ପ୍ରତିଶ୍ରୁତି ଦେଇ ଅନୈତିକ ସମ୍ପର୍କ ରଖି ଶେଷରେ ଅନ୍ୟତ୍ର ବିବାହ ହେଲେ ପ୍ରେମିକ ପ୍ରେମିକା ନ୍ୟାୟ ଦାବିରେ ପ୍ରେମିକ ଘର ବାରଣ୍ଡାରେ ବସିଥିବା ଦେଖିବାକୁ ମିଳିଛି। ଏମିତି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ଶେରଗଡ଼ ତୋଟା ସାହିରେ। ସାହିର ଗଗନ ବାର୍ତ୍ତୀୟ ଦୀର୍ଘ ଦିନ ଧରି ମିସ୍ତ୍ରୀ କାମ କରନ୍ତି ଏବଂ ତାଙ୍କର ସହଯୋଗୀ ଭାବେ ଝୁନୁ ନାୟକ କାମ କରନ୍ତି। ଦୁହେଁ ଦୁହିଁଙ୍କୁ ପସନ୍ଦ କରି ଦୀର୍ଘ 9 ବର୍ଷ ହେବ ପ୍ରେମ ସମ୍ପର୍କ ରଖିବା ସହିତ ବିବାହର ପ୍ରତିଶ୍ରୁତି ଦେଇ ଅନୈତିକ ସମ୍ପର୍କ ରଖି ଆସୁଥିଲେ। କିନ୍ତୁ ଝୁନୁଙ୍କୁ କିଛି ନ ଜଣାଇ ଗଗନ ଗତ 26 ତାରିଖ ଦିନ ଅନ୍ୟତ୍ର ବିବାହ କରିବାର ଖବର ପାଇବା ପରେ ଝୁନୁ ଥାନାରେ ଦ୍ୱାରସ୍ଥ ହୋଇଥିଲେ। ସେଠାରେ ତାଙ୍କର କୌଣସି ସୁଫଳ ନ ମିଳିବାରୁ ଝୁନୁ ତାଙ୍କ ପ୍ରେମିକ ଗଗନ ଘର ଆଗରେ ନ୍ୟାୟ ଦାବିରେ ବସି ରହିଥିବା ବେଳେ ପୋଲିସ ଖବର ପାଇ ପ୍ରେମିକା ଝୁନୁଙ୍କୁ ତଦନ୍ତ ଲାଗି ଥାନାକୁ ନେଇଛନ୍ତି। ଅନ୍ୟପଟେ ନ୍ୟାୟ ପାଇଁ ଗଣମାଧ୍ୟମ ଆଗରେ ନେହୁରା ହୋଇଛନ୍ତି ଝୁନୁ। ସେ କ'ଣ କାମ କରେ? ତା ନାଁ କ'ଣ? ତା ନାଁ ଅଭିମନ୍ୟୁ ବାର୍ତ୍ତିଆର ପୁଅ ଗଗନ ବାର୍ତ୍ତିଆ। ମିସ୍ତ୍ରୀ କାମ କରନ୍ତି, ମୁଁ ତାଙ୍କ ହାତରେ ଲେବର କାମ କରେ। 9 ବର୍ଷ ହେଲା କାମ କରୁଥିଲି। ସେ ମୋତେ ଭଲ ପାଇ ବାହାରେ କହିଲେ ମୋ ଭଉଣୀ ଗଲା ପରେ ମୁଁ ତତେ ରଖେ। ଆଉ ତୁ ବ୍ୟସ୍ତ ନା, ତୁ ଏବେ କାମ କରେ ଥା, ମୁଁ ଆମ ଘରେ ଥିଲି। ସୁବିଧା ସୁବିଧାରେ ସବୁ ଦିଆନିଆ ମୁଁ କରିବି, ତୁ ମୋତେ ସୁବିଧାରେ ଦିଆନିଆ କରିବୁ। ମୁଁ ହଁ କରିଥିଲି, ସେ ହଠାତ୍ ସେ ପରଦିନ 26 ତାରିଖରେ ବାହା ହେଇଗଲି। କେତେ ବର୍ଷ ସହିତ ତୁମର ସମ୍ପର୍କ ଥିଲା? 9 ବର୍ଷ ହେଲେ। ବାହା କେଉଁଠି ହେଲେ? କର୍ଣ୍ଣାଟକ। କେବେ ବାହା ହେଇଥିଲେ? ପରଦିନ। ପରଦିନ ତୁମେ ବାହା ହେଲ? ସେ ଆଉ ଗୋଟେ ବାହା ହେଲେ। ତୁମେ କାହା କେବେ ବାହା ହେଇଥିଲେ? ମୁଁ ତାଙ୍କ ସହିତ 9 ବର୍ଷ ହେଲା ଥିଲି। ଏବେ ସେ ମୋତେ ଦରକାର। ଘର ଆଗରେ ବସୁଛନ୍ତି, କିଛି ଅଭିଯୋଗ କରୁଛନ୍ତି? ପ୍ରମାଣ ଅଛି ଆପଣଙ୍କ ପାଖରେ? ପ୍ରମାଣ ତାର ପାସପୋର୍ଟଟା ଅଛି ମୋ ପାଖରେ, ଆଉ ତାର କ'ଣ ଡ୍ରାଇଭିଂ ଲାଇସେନ୍ସ। ବିବାହିତ ହେଲେ ଆପଣ ସେ ପ୍ରମାଣ ରଖିଛନ୍ତି? ନା। ଏବେ କ'ଣ ଚାହୁଁ? ରଖନ୍ତୁ, ମୋତେ ନ ରଖି କାହିଁ ବାର। ଗଞ୍ଜାମର ସୁଶାନ୍ତ ପଟ୍ଟନାୟକ ରିପୋର୍ଟ, ସକାଳ ଖବର।